କ'ଣ ଆପଣମାନଙ୍କୁ ଜଣାଅଛି ଯେ ଆମେ ଯେଉଁ ଟୀକା ଅର୍ଥାତ୍ ଭ୍ୟାକ୍ସିନ୍ ନେଉଛନ୍ତି ତାହା ସର୍ବପ୍ରଥମେ କେବେ ଆଉ କିପରି ଆରମ୍ଭ ହୋଇଥିଲା? ତାହେଲେ ଆସନ୍ତୁ ଜାଣିବା ଏହା ପଛରେ ଥିବା କାହାଣୀଟି। ଏହା ଥିଲା 1768 ମସିହାର କଥା, ଯେତେବେଳେ ବସନ୍ତ ରୋଗରେ ଆକ୍ରାନ୍ତ ହୋଇ ଅନେକ ଲୋକ ମୃତ୍ୟୁବରଣ କରୁଥିଲେ। ବିଶେଷ ଭାବରେ ଏହି ରୋଗ ୟୁରୋପରେ ବ୍ୟାପିଥିଲା। ସେହି ସମୟରେ ଜଣେ ଯୁବ ଡାକ୍ତରୀ ଛାତ୍ର ଯାହାଙ୍କର ନାମ ଏଡୱାର୍ଡ ଜେନର ଥିଲା, ସେ ଏକ ଆଶ୍ଚର୍ଯ୍ୟ କଲା ଭଳି କଥା ଗୋଶାଳାରେ କାମ କରୁଥିବା ଜଣେ ସ୍ତ୍ରୀ ଲୋକର ପାଟିରୁ ଶୁଣିବାକୁ ପାଇଥିଲେ। ସେହି ସ୍ତ୍ରୀ ଲୋକଟି କହୁଥିଲା କି ତାକୁ ଆଉ ବସନ୍ତ ରୋଗ ହେବ ନାହିଁ, କାରଣ ତାକୁ ପୂର୍ବରୁ ହିଁ ଗୋ ବସନ୍ତ ହୋଇସାରିଛି। ଗୋ ବସନ୍ତ ଗାଈମାନଙ୍କୁ ହେଉଥିବା ଏକ ରୋଗ, ଯାହାକି ଗାଈମାନଙ୍କ ପାଖରୁ ମଣିଷମାନଙ୍କୁ ବ୍ୟାପିଥାଏ। ଗୋ ବସନ୍ତର ଲକ୍ଷଣ ବସନ୍ତ ରୋଗ ପରି ମଧ୍ୟ ଥିଲା, ହେଲେ ଏହା ସେତେ ମାରାତ୍ମକ ନଥିଲା। ଲଣ୍ଡନରେ ପଢ଼ିବା ସମୟରେ ସେହି ସ୍ତ୍ରୀ ଲୋକଟିର କହିଥିବା କଥାଟି ତାଙ୍କ ମନକୁ ବାରମ୍ବାର ଆସୁଥିଲା। ଶେଷରେ 1773 ମସିହାରେ ସେ ନିଜର ପାଠପଢ଼ା ଶେଷ କରି ନିଜର ବାସସ୍ଥାନ ଗ୍ଲଷ୍ଟରକୁ ଆସିଥିଲେ ଏବଂ ସେଠାରେ ନିଜର ଗବେଷଣା ଜାରି ରଖିଥିଲେ। ଶେଷରେ 20 ବର୍ଷର କଠିନ ପରିଶ୍ରମ ପରେ ସେ ପାଇଥିଲେ କି ସେ ସ୍ତ୍ରୀ ଲୋକଟିର କହିଥିବା କଥା ସତ୍ୟ ଥିଲା। ଅର୍ଥାତ୍ ଯେଉଁମାନଙ୍କୁ ଗୋ ବସନ୍ତ ହୋଇଥିଲା ସେମାନଙ୍କ ମଧ୍ୟରୁ ବହୁତ କମ୍ ଲୋକଙ୍କୁ ବସନ୍ତ ହୋଇଥିଲା। ଶେଷରେ 1796 ମସିହାରେ ଜେନର ଏକ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା କରିଥିଲେ। ସେ ଜଣେ ସ୍ତ୍ରୀ ଲୋକଙ୍କୁ ପାଇଥିଲେ ଯାହାଙ୍କର ହାତରେ ଗୋ ବସନ୍ତ ହୋଇଥିଲା। ସେ ସେହି ସ୍ତ୍ରୀ ଲୋକର କ୍ଷତରୁ କିଛି ଦ୍ରବ ଆଣି 8 ବର୍ଷର ଏକ ବାଳକ ଦେହରେ ପ୍ରବେଶ କରାଇଥିଲେ। ଏହାର ଫଳସ୍ୱରୂପ ସେ ବାଳକ ଦେହରେ ଗୋ ବସନ୍ତର ଲକ୍ଷଣ ଦେଖାଯାଇଥିଲା, କିନ୍ତୁ କିଛି ଦିନ ପରେ ସେ ଠିକ୍ ହୋଇଯାଇଥିଲା। ଏହାପରେ ଜେନର ଆଉ ଏକ ଦ୍ରବ ଆଣି ସେ ବାଳକକୁ ଟୀକା ସ୍ୱରୂପ ଦେଇଥିଲେ ଏବଂ ସେହି ଦ୍ରବ ଏକ ବସନ୍ତ ରୋଗୀର କ୍ଷତରୁ ଅଣାଯାଇଥିଲା। ହେଲେ ସେ ବାଳକ ଜଣକ ସମ୍ପୂର୍ଣ୍ଣ ସୁସ୍ଥ ଥିଲା, ତାକୁ ଆଉ ବସନ୍ତ ରୋଗ ହୋଇନଥିଲା। ଏଡୱାର୍ଡ ଜେନର ନିଜ ପରୀକ୍ଷାରେ ସଫଳ ହୋଇଥିଲେ ଆଉ ଏହିପରି ଭାବରେ ସେ ଟୀକାର ଆବିଷ୍କାର କରିଥିଲେ।